ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ 247 ଓଡ଼ିଶାକୁ। ତ ଆପଣମାନେ ସମସ୍ତେ ଜାଣିଥିବେ କାଲି ଆପଣମାନଙ୍କର ଯେଉଁ ସିଟିର ରେସ୍ପନ୍ସ କି ଆସିଯାଇଛି। ଯେଉଁମାନେ ବି ପରୀକ୍ଷା ଦେଇଥିଲେ ସେମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ ସାମ୍ସ ୱେବସାଇଟ୍କୁ ଯାଇକି ହେଲା। ତ ଯେଉଁ ଆଜି ମୁଁ କହୁଛି ଅଫିସିଆଲ୍ ଡାଟା କଥା, ତ କେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ସେଇର ଅଫିସିଆଲ୍ ଡାଟା ମୋ ପାଖରେ ଅଛି। ତ ସେଇ ଜିନିଷଟା ମୁଁ ଜଣେଇବି। ଆଉ ତା ହିସାବରେ କଟ୍ ଅଫ୍ ଯେଉଁ ମୁଁ କହିଛି ଯେ ପୂର୍ବ ବର୍ଷ ପରୀକ୍ଷା ହିଁ କଟ୍ ଅଫ୍ ଯିବ, ଅଧିକ କଟ୍ ଅଫ୍ ଯିବନି। ମେ ବି 1 ମାର୍କ 2 ମାର୍କ ଅଧିକ ଯାଇପାରେ, କିନ୍ତୁ ତାଠୁ ଅଧିକ ଯିବନି ହେଲା। ତ କଟ୍ ଅଫ୍ ମାର୍କ ତାମାନେ ଆପଣମାନଙ୍କର କମିବ, ବଢ଼ିବନି। ମାନେ କମିବ ମାନେ କ'ଣ, ମାନେ ଏତେ ବି ବଢ଼ିବନି ହେଲା। ଯେତେ ଆର ବର୍ଷ ଥିଲା ତାଠୁ ଟିକେ ଅଧିକ ହେବ, ସେଇ ବିଷୟରେ ମୁଁ ଆଲୋଚନା କରିବି। ତ ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ପରୀକ୍ଷା ଦେଇଥିଲେ ସେ ଜିନିଷ ମଧ୍ୟ ମୁଁ ତୁମକୁ ଅଫିସିଆଲ୍ ଆକାଉଣ୍ଟରେ ଦେଖେଇବି ହେଲା। ତ ଏମାନେ ଅରିଡ଼ ହେବାର ନାହିଁ। ତା ସହିତ ଯେଉଁମାନେ ବି ପ୍ରିପେୟାର ହେଉଛ ଆମର କେଉଁଥିପାଇଁ ନା SSB TGT ହେଲା, ଓଷ୍ଟେଟ୍ ହେଲା, RHT ହେଲା, ଜୁନିୟର ଟିଚର ହେଲା, OPSC PGT ହେଲା, SSB PGT ହେଲା। ତ ତାଙ୍କ ପାଇଁ ଆମେ MCQ ସିରିଜ୍ ଲଞ୍ଚ କରିଛୁ। ତ ଯେଉଁମାନେ ବି ଇଚ୍ଛୁକ MCQ ସିରିଜ୍ ଦେଖିପାରିବ, କୌଣସି ମାନେ ଆପଣଙ୍କୁ ଫି ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଦେଖିପାରିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା MCQ ସିରିଜ୍ ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆମେ ଏବେ ଦେଖିବା ଯେ ଆମ ଓଡ଼ିଶାରେ କେତୋଟି ସିଟ୍ ଅଛି ହେଲା। ଆମେ ଏଇ ଜିନିଷଟା ଦେଖିବେ। ଏଇଟା ହେଉଛି ସାମ୍ସର ଅଫିସିଆଲ୍ ୱେବସାଇଟ୍। ତ 2026-28ର ଡାଟା ଅନୁସାରେ ତ ଟୋଟାଲ୍ 68ଟା ଆମର ଇନଷ୍ଟିଚ୍ୟୁସନ୍ ଅଛି। ଆଉ ପିଲାମାନେ ପଢ଼ିବା ପାଇଁ 6550 ପିଲା ପଢ଼ିପାରିବେ ହେଲା। ଆପ୍ଲିକେଣ୍ଟ କେତେ ଆପ୍ଲାଏ କରିଥିଲେ, ନମ୍ବର ଅଫ୍ ଗାର୍ଲ ଷ୍ଟୁଡେଣ୍ଟ, ନମ୍ବର ଅଫ୍ ବଏଜ୍ ଆପ୍ଲିକେଣ୍ଟ ହେଲା, ଏଗୁଡ଼ାକ ସବୁ ତୁମର ଅଛି। ଟୋଟାଲ୍ ଆଡ଼ମିସନ୍ ଟେକେନ୍ ଗାର୍ଲସ ବଏଜ୍ ହେଲା, କେତେ ଜଣ ଆଡ଼ମିସନ୍ ନେଲେ, ଏସବୁ ଜିନିଷ ଗୁଡ଼ାକ ଏବେ ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି, ତ ଏଗୁଡ଼ାକ ଆମେ ଜାଣିପାରିବାନି। ଯେବେ ତୁମର ଫାଇନାଲ୍ ଆନ୍ସର୍ କି ଆସିବ ତାପରେ ହିଁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେବ। ତ ଏଠୁ ଆମେ ଜାଣିଲେ ଯେ 1,00,000+ ତୁମର କ'ଣ ନା ଆପ୍ଲିକେଣ୍ଟ ଥିଲେ, ଯେଉଁମାନେ ପେମେଣ୍ଟ କରିଛନ୍ତି। ତ ଆମେ ଏବେ ଦେଖିବା ଯେ ପୂର୍ବ ବର୍ଷ ତୁମର କଟ୍ ଅଫ୍ କେମିତି କ'ଣ ଯାଇଥିଲା ସେଟା ଡିସ୍କସନ୍ କରିବା ପୂର୍ବରୁ ମୁଁ ପ୍ରଥମେ ଦେଖୁଛି ତୁମକୁ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ହେଲା। ଏଇଟା ତା'ର ଅଫିସିଆଲ୍ ଡାଟା। ସମସ୍ତେ ଦେଖିପାରୁଥିବେ ଯେ ଏଜୁକେସନ୍ ଓଡ଼ିଶା ତରଫରୁ ତୁମର ଗୋଟେ ଦିନ ପୂର୍ବରୁ ହେଲା, ମାନେ 12 ତାରିଖ ନା ଏଠି ଥିବ ତୁମର, ମେ ବି 12 ତାରିଖରେ ସେମାନେ ଏଇଟା ଅପଲୋଡ଼ କରିଛନ୍ତି ଯେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଠ୍ୟକ୍ରମ 2026-27 ଶିକ୍ଷାବର୍ଷ ନିମନ୍ତେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ, ଯେଉଁଟାକି ଆମେ ଡାଏଟ୍ ବୋଲିକି କହୁଛେ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଯେଉଁଟାକି ଆମେ ବ୍ଲକ BIET କହୁଛେ, ବାଏଟ୍ ବୋଲିକି ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନ ETI ଗୁଡ଼ିକରେ ନାମ ଲେଖାଇବା ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା ତୁମର ହେଇଥିଲା କେତେ ନା 7/8ରୁ ତୁମର କେତେ ନା 11/8/2026 ହେଲା। ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେଇଛି, ସମସ୍ତେ ଜାଣିଥିବ। ତ ସେଇଟା ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ପରୀକ୍ଷାରେ ମୋଟ 86,084 ଜଣ ପିଲା CBT ମାଧ୍ୟମରେ ପରୀକ୍ଷା ଦେଇଥିଲେ। ତେବେ ଆମେ ଜାଣିଲେ ଯେ ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ, ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ତୁମର 86,084 ଜଣ ହେଲା। ଏଠି ତୁମର ଅଛି 86,000 କେତେ 84 ଜଣ। ତ ଏଇଟାକୁ ଯଦି ଆମେ ଡିଭାଇଡେଡ଼ କରିବା ତୁମର କେତେରେ ନା 6,550ରେ ହେଲା, ତାହେଲେ ଆମେ ଏଠୁ ପାଇପାରିବା ଯେ ଟୋଟାଲ୍ ମାନେ ଗୋଟେ ସିଟ୍ ପାଇଁ କେତେ ପିଲା ମାନେ ସଂଘର୍ଷ କରିଛନ୍ତି। ସେଇ ଭିତରେ ପୁଣି ବଏଜ୍ ଗର୍ଲସ ମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଅଛି, ମାନେ କ'ଣ ନା କାହାର ୱେଟେଜ୍ ଅଛି ହେଲା। ଯେମିତିକି ଆମେ କହୁଛେ ଯେ ଝିଅମାନଙ୍କର 33% ଆଡ଼ମିସନ୍ ସମୟରେ ରହେ ହେଲା। ତ ସେଇ ହିସାବରେ ସବୁ ରହିଛି। ତ ଏବେ ଆମେ ଜାଣିବା ଯେ ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ଏଇ ବର୍ଷ ଆମେ କେତେ ଏକ୍ସପେକ୍ଟ କରୁଛେ। ତ ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆପଣ ଆର୍ଟ୍ସରେ ହେଲା ପୂର୍ବ ବର୍ଷ ଆପଣଙ୍କର 38.58 ଯାଇଥିଲା, SCରେ ଯାଇଥିଲା 33.26,
ST रे जाइथिला 29.13 SCBC रे जाइथिला 37.04 ठीक सही परि साइंस रे जाइथिला SC रे ST SCBC सब एगुडा को तमरो 2025-27 रो कोन ना तमरो रहिछि कट ऑफ हला आमे एथर को देइथिले परीक्षा 86,084 जन तो एथर को आमे केते एक्सपेक्ट करूछि जेमिति कि हम कहली यूआर रे आर्ट्स रो यूआर रे जो माने भी 40 ऊपर को रखी गोटे प्रकार निश्चित बोली कि आपण मैंने भावी नियंतु एससी रे जदि आपण यूआर एटा मो आर्ट्स कथा कहूची जदि 35 प्लस अच्छी तो आपणकर भी ओके एसटी जो मानकर 30 प्लस अच्छी तांकर भी ओके एससीबीसी जो मानकर 39 प्लस अच्छी से मानकर भी ओके है आपण मैंने जस्ट निज निज डॉक्यूमेंट सब रेडी करंतु आपण को कुआडे जिबार दरकार नहीं मु आपण मानक पई डॉक्यूमेंट रो गुटे लिस्ट पठे दीजिए टेलीग्राम ग्रुप रे आपण ने सेठु जॉइन होकी मध्य देखि पारिबे हला तो एबे हमें जानिबा जे हमर साइंस रे समस्त जानलो आर्ट्स रो सब तो साइंस रे जो आरथर 43 जाइथिला एई थर का हमें केते कहूचे ना यूआर रे 45 प्लस जो मानकर अछि एटा मु साइंस कथा कहूची तो एससी रे सेमिति केते जाइथिला ना 33 जाइथिला तो एई थर का हमें केते नउचे ना 35 नउचे ठीक सेमिति एसटी रे थर जाइथिला 27 तो एई थर का हमें केते नबा ना 29 मानी की चलो हला एससीबीसी सेमिति आरे थर जाइथिला तमरो पूर्व थर जो जाइथिला 41.26 एई थर का हमें केते नबा 43 प्लस तो 43 मार्क जहार अधिक अछि से माने सब निज निजर डॉक्यूमेंट सारिका सब रेडी करंतु काहे ना आपण पाखरे बहुत कम समय जेतो ऑब्जेक्शन ने आपणकर 2 दिन समय देछि 2 दिन परे कोनोसी समय रे भी आपण मानकर रिजल्ट आसी पारे आ रिजल्ट आसिला माने ता पर दिन ही आपण मानकर एडमिशन स्टार्ट हे जो हला तो से ताको आखि आगरे रखी निजर सब डॉक्यूमेंट्स जहाँ भी सब अछि ओरिजिनल विथ जेरॉक्स सब गुड़ाक रेडी करिकी रख निज पाखरे आउ तुमर केते अमाउंट दरकार एडमिशन पई सेटा मध्य म गुटे वीडियो बनै दीची तो से हिसाब रे तुम माने देखि पारिबो हला आ जदि आपण माने हम चैनल टेलीग्राम चैनल जॉइन होबा पई चाहछन्ते मो डिस्क्रिप्शन बॉक्स रे तार लिंक दे दीची आपण माने निश्चित भाव रे जॉइन हे परिबे नहले आपण हमरो बायो रे मध्य पाई जिवे यूट्यूब रो बायो रे हला तो ठीक अछि एटा थिला आपण मानकर पई अपडेट।